ଆପଣମାନେ ଦେଖିଥିବେ, ଆଜିକାଲି ପ୍ରାୟ ପ୍ରତ୍ୟେକ ଡାକ୍ତର କିମ୍ବା ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ଖାଇବାରେ ଏ ତେଲ କମ କରିବାକୁ କହୁଛନ୍ତି। ବାସ୍ତବରେ କମ୍ପାନୀ ମାନେ ଯେତେବେଳେ ନିଜ ନିଜ ପ୍ଲାଣ୍ଟ ଅବା ନିଜ ନିଜ ଫ୍ୟାକ୍ଟ୍ରିରେ ତେଲ ପ୍ରସ୍ତୁତ କରିଥାନ୍ତି, ସେମାନେ ତିନି ପ୍ରକାରର କେମିକାଲ ବ୍ୟବହାର କରିଥାନ୍ତି। ପ୍ରଥମ କେମିକାଲ ହେଉଛି ହେକ୍ସେନ। ହେକ୍ସେନ ଏହା ପେଟ୍ରୋଲିୟମର ଏକ ଅଂଶ। ଯେମିତି କିରୋସିନ ଓ ଡିଜେଲ ପେଟ୍ରୋଲିୟମର ଏକ ଅଂଶ, ସେମିତି ହେକ୍ସେନ ମଧ୍ୟ ପେଟ୍ରୋଲିୟମର ଏକ ଅଂଶ। ଏହାକୁ କମ୍ପାନୀ ଏଥିପାଇଁ ବ୍ୟବହାର କରିଥାଏ, କାହିଁକିନା କମ୍ପାନୀ ଯେତେବେଳେ କୌଣସି ମଞ୍ଜିରୁ ତେଲ ପ୍ରସ୍ତୁତ କରୁଥାଏ, ଚାହେ ସେ ସୂର୍ଯ୍ୟମୁଖୀ ହଉ ଅବା ସୋୟାବିନ ହଉ, ଏଥିରେ କିଛି ତେଲ ରହିଯାଇଥାଏ। ଯେତେବେଳେ ଏଥିରୁ ପ୍ରେସ୍ କରି କମ୍ପାନୀ ତେଲ ବାହାର କରେ, ଏଥିରେ କିଛି ତେଲ ରହିଯାଇଥାଏ। ତେଣୁ ସେ ତେଲକୁ ସମ୍ପୂର୍ଣ୍ଣ ସେଥିରୁ ନିଗାଡିବା ପାଇଁ ଅବା ସମ୍ପୂର୍ଣ୍ଣ ସେ ମଞ୍ଜିରୁ ତେଲକୁ ଅଲଗା କରିବା ପାଇଁ କମ୍ପାନୀ ସେଥିରେ ହେକ୍ସେନ ନାମକ ଏକ କେମିକାଲ ସ୍ପ୍ରେ କରେ, ଯେଉଁଥିପାଇଁ ମଞ୍ଜିରେ ଥିବା ସମ୍ପୂର୍ଣ୍ଣ ତେଲ ନିଗିଡି ଯାଏ। ଏବଂ ଏଇ ହେକ୍ସେନ, ଯାହାକି ପରବର୍ତ୍ତୀ ସମୟରେ ଲୋକମାନଙ୍କୁ କ୍ୟାନ୍ସର ଓ ହାଇ ବିପି ଓ ହାଇ କୋଲେଷ୍ଟ୍ରୋଲର ମୁଖ୍ୟ କାରଣ। ଦ୍ୱିତୀୟ କେମିକାଲ କମ୍ପାନୀ ଯାହାକୁ ବ୍ୟବହାର କରେ, ତାହା ହଉଛି ଫସଫେରିକ ଏସିଡ। ଫସଫେରିକ ଏସିଡ କମ୍ପାନୀ ଏଥିପାଇଁ ବ୍ୟବହାର କରେ, ତେଲ ବନେଇଲା ବେଳେ କମ୍ପାନୀ ଏକ ପ୍ରୋସେସକୁ ଆପଣେଇଥାଏ, ତାକୁ କୁହାଯାଏ ଡିଗମିଂ। ଡିଗମିଂ ମାନେ କମ୍ପାନୀ ଯେତେବେଳେ ତେଲ ବାହାର କରେ କୌଣସି ମଞ୍ଜିରୁ, ତେଲ ସହିତ ଏକ ଅଠାଳିଆ ଅଂଶ ମଧ୍ୟ ମଞ୍ଜିରୁ ବାହାରିଥାଏ। ଏହି ଅଠାଳିଆ ଅଂଶକୁ କମ୍ପାନୀ ବାହାର କରିବା ପାଇଁ ତେଲରୁ ଏଥିରେ ଫସଫେରିକ ଏସିଡ ବ୍ୟବହାର କରିଥାଏ। ଫସଫେରିକ ଏସିଡ ବ୍ୟବହାର କରିବା ଦ୍ୱାରା ଇଏ ସମ୍ପୂର୍ଣ୍ଣ ଅଠାଳିଆ ପଦାର୍ଥକୁ ତେଲରୁ ଅଲଗା କରିଦିଏ ଏବଂ ତେଲକୁ ପତଳା କରିଦିଏ, ଯେଉଁଥିପାଇଁ ତେଲ ଲଙ୍ଗ ଲାଷ୍ଟିଂ ଅବା ଏହାର ସେଲ୍ଫ ଲାଇଫ ବଢି ଯାଇଥାଏ। ତୃତୀୟ ଏବଂ ସବୁଠୁ କ୍ଷତିକାରକ କେମିକାଲ କମ୍ପାନୀ ଯାହା ବ୍ୟବହାର କରିଥାଏ, ତାହା ହେଲା କଷ୍ଟିକ ସୋଡା। ସେଇ କଷ୍ଟିକ ସୋଡା, ଯେଉଁ କଷ୍ଟିକ ସୋଡାକୁ ଡିଟରଜେଣ୍ଟ କମ୍ପାନୀ ମାନେ ଡିଟରଜେଣ୍ଟ ପାଉଡର ବ୍ୟବହାର ପ୍ରସ୍ତୁତ କରିବାରେ ବ୍ୟବହାର କରିଥାନ୍ତି, ଅବା ଆମେ ଏହାକୁ କୌଣସି ଏକ ଦାଗ କିମ୍ବା ଲୁଗା ସଫାରେ ବ୍ୟବହାର କରିଥାଉ। କଷ୍ଟିକ ସୋଡା କମ୍ପାନୀ ମାନେ ଏଥିପାଇଁ ବ୍ୟବହାର କରନ୍ତି, କାହିଁକି ନା ଯେତେବେଳେ ମଞ୍ଜିରୁ ତେଲ ବାହାରେ, ଏହା ଗୋଳିଆ ହେଇଥାଏ। ଆପଣ ମାନେ ଦେଖିଥିବେ, ଗାଁରେ ଯୋଉମାନଙ୍କର ତେଲ ପେଡା ଯାଏ, ସେଇଭଳି ଏହା ଗୋଳିଆ ହେଇଥାଏ। ତେଣୁ ଏହି ଗୋଳିଆ ଅଂଶକୁ କାଟିବା ପାଇଁ କମ୍ପାନୀ କଷ୍ଟିକ ସୋଡାର ବ୍ୟବହାର କରିଥାଏ, ଯେଉଁଥିପାଇଁ ଆପଣ ମାନେ ଏଇଭଳି ସ୍ୱଚ୍ଛ ଗନ୍ଧହୀନ ତେଲ ପାଇଥାନ୍ତି। ଏବଂ ହେକ୍ସେନ ଯେତେବେଳେ ପ୍ରୟୋଗ କରାଯାଏ ତେଲରେ, ହେକ୍ସେନ ର ଗନ୍ଧ ଏକଦମ ଷ୍ଟ୍ରଙ୍ଗ ହେଇଥାଏ। ଏହା ଏକ ପେଟ୍ରୋକେମିକାଲ ହେଇଥିବାରୁ ଏହାର ଗନ୍ଧ ଏକଦମ ଷ୍ଟ୍ରଙ୍ଗ ହେଇଥାଏ। ତେଣୁ ଏହା ଏହି ଗନ୍ଧକୁ କାଟିବା ପାଇଁ କମ୍ପାନୀ ତେଲକୁ ପାଖାପାଖି 200 ରୁ 300 ଡିଗ୍ରୀ ଟେମ୍ପରେଚରରେ ଗରମ କରେ ଏବଂ ଦାବି କରେ ଯେ ମୁଁ ଏତେ ଗରମ କରିବା ଦ୍ୱାରା ଏଇ ଯୋଉ କେମିକାଲ ମୁଁ ଏଥିରେ ଆଡ କରିଛି, ଏହା ସମ୍ପୂର୍ଣ୍ଣ ଉଡି ଯାଇଛି ଅବା ନଷ୍ଟ ହେଇଯାଇଛି। କିନ୍ତୁ ତେଲ ଅତ୍ୟଧିକ ଗରମ ହେବା ଦ୍ୱାରା ଆଉ ତିନି ପ୍ରକାରର କେମିକାଲ ତେଲରେ ୟୁଜ ହବା ଦ୍ୱାରା ତେଲ ନିଜର ପ୍ରାକୃତିକ ପୋଷକ ତତ୍ତ୍ୱ, ନିଜର ନ୍ୟାଚୁରାଲ ଭିଟାମିନ ଆଉ ମିନେରାଲ୍ସ କୁ ହରେଇଥାଏ, ଯାହାକୁ କମ୍ପାନୀ ମାନେ ପୁନର୍ବାର ଭରିବା ପାଇଁ ସେଥିରେ ଆର୍ଟିଫିସିଆଲ ଭିଟାମିନ, ଲ୍ୟାବ ରେ ତିଆରି ହେଇଥିବା ସିନ୍ଥେଟିକ ଭିଟାମିନ ଏ, ଡି ଆଉ ଇ ଆଡ କରିଥାନ୍ତି। ଯୋଉଥିପାଇଁ ଆପଣ ମାନେ ଦେଖିଥିବେ, ପ୍ରାୟ ପ୍ରତ୍ୟେକ ତେଲ ପ୍ୟାକେଟ ରେ ଏଇଭଳି କିଛି ଫର୍ଟିଫାଏଡ ଅବା ୱିଥ ଆଡେଡ ଭିଟାମିନ ଏ ଆଉ ଡି ଲେଖା ହେଇଥାଏ। ୟା ମାନେ ଯେ ଏଥିରେ ଥିବା ସମ୍ପୂର୍ଣ୍ଣ ପ୍ରାକୃତିକ ଭିଟାମିନ କି ଆମେ ନଷ୍ଟ କରିଦେଇଛୁ ଏବଂ ଆମେ କିଛି ଲ୍ୟାବ ରେ ତିଆରି ହେଇଥିବା ସିନ୍ଥେଟିକ ଭିଟାମିନ କୁ ଆଡ କରିଛୁ। ଯଦି ଆମେ ନ୍ୟାଚୁରାଲ ଭିଟାମିନ ଖାଉଛେ, ଏହାକୁ ଆମ ବଡିରେ ଆବଜର୍ବ କରାଇବା ଆମ ଲିଭର ପାଇଁ ସହଜ ହୋଇଥାଏ। କିନ୍ତୁ ଯଦି ଆମେ ଲ୍ୟାବ ରେ ତିଆରି ହେଇଥିବା ସିନ୍ଥେଟିକ ଭିଟାମିନ ଅଧିକ ଖାଉଛେ, ଏହାକୁ ଆମ ବଡିରେ ଆବଜର୍ବ କରାଇବା ଲିଭର ପାଇଁ ସହଜ ହୋଇନଥାଏ, ଯେଉଁଥିପାଇଁ ଆମ ଲିଭର ଖୁବ ଜଲଦି ଖରାପ ହେଇଯାଇଥାଏ। ଯଦି ଆମେ ଗୋଟେ ଲୋକର ଦୈନିକ ତେଲ କନଜମ୍ପସନ କୁ ଦେଖିବା, ତାହେଲେ ଗୋଟେ ଲୋକ ଦିନକୁ ପାଖାପାଖି 15ରୁ 20 ଏମ ତେଲ ଖାଇବା କଥା ଏବଂ ମାସକୁ ପାଖାପାଖି 500 ଏମ ଅବା ଅଧ ଲିଟର ତେଲ ଖାଇବା କଥା, ଯାହା ବର୍ତ୍ତମାନର ଆଧୁନିକ ଜୀବନ ଶୈଳୀରେ 2 ଗୁଣ ଅବା 3 ଗୁଣ ହେଇଯାଇଛି। ଗୋଟେ ଲୋକ ମାସକୁ ପାଖାପାଖି ଲିଟର ଅବା 1.5 ଲିଟର ତେଲ ଖାଉଛି। ଆଜି ଯଦି ଆମ ସୋସାଇଟିରେ କ୍ୟାନ୍ସର ପେସେଣ୍ଟ ଅବା ହାର୍ଟ ଆଟାକ ର ପେସେଣ୍ଟ ବେଶୀ ଅଛନ୍ତି, ତାର ମୁଖ୍ୟ କାରଣ ହଉଛି ଏଇ କମ୍ପାନୀରେ ବ୍ୟବହାର ହେଉଥିବା କେମିକାଲ ଗୁଡିକ। ତେଣୁ ଆପଣ ମାନେ ସତର୍କ ହେଇଯାଆନ୍ତୁ। ଯେବେ ବି ଆପଣ ତେଲ ଖାଉଛନ୍ତି, ନିଜ ଖାଦ୍ୟରେ ତେଲର ପରିମାଣକୁ କମ କରନ୍ତୁ ଏବଂ ଆମର ଓଡିଆ କ୍ୟୁଜିନକୁ ଆପଣେଇକିରି, ଆମର ଓଡିଆର ରାନ୍ଧିବା ଶୈଳୀକୁ ଆପଣେଇକିରି, ଯେଉଁ ଖାଦ୍ୟରେ କମ ତେଲ ବ୍ୟବହାର ହୁଏ, ସେଇଭଳି ଖାଦ୍ୟ ହିଁ ଖାଆନ୍ତୁ। ଆମେ ସବୁବେଳେ ଚେଷ୍ଟା କରିବୁ ଆପଣଙ୍କୁ ଏଇଭଳି ହେଲ୍ଥ ରିଲେଟେଡ ଭିଡିଓ ଦବା ପାଇଁ। ଆମ ଭିଡିଓ ଭଲ ଲାଗୁଥିଲେ ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଆପଣ ମାନେ ନିଜ ନିଜ ଖାଇବାରେ କେତେ ତେଲ ଖାଉଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।